ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଡ୍ରାମାଲ ଗ୍ରାମର ଜଣେ ମହିଳା ଉଦନ୍ତୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ସେଠାରେ ଗାଧୋଉଥିବା ବେଳେ ତାଙ୍କର ଗୋଡ଼ ସ୍ଲିପ୍ ହେବାରୁ ନଦୀ ମୁଖ୍ୟ ସ୍ରୋତରେ ପଡ଼ିଯାଇଥିଲେ। ଫଳରେ ଭାସି ଭାସି ଯାଉଥିବା ବେଳେ ନିଜକୁ ବଞ୍ଚାଇବାକୁ ଚିତ୍କାର କରିଥିଲେ। ଜମିରେ କୃଷି କାର୍ଯ୍ୟ କରୁଥିବା କୃଷକମାନେ ସିନାପାଲି ଅଗ୍ନିଶମକୁ ସୂଚନା ଦେଇଥିଲେ। ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ଗାଧୋଉଥିବା ଘାଟରୁ 3 କିଲୋମିଟର ଦୂରରେ ଅନେକ ପରିଶ୍ରମ ପରେ ମହିଳାକୁ ସୁରକ୍ଷିତ ଉଦ୍ଧାର କରିଥିଲେ। ମହିଳା ଜଣକ ଗଡ୍ରାମାଲ ଗ୍ରାମର ନମିତା ସାହୁ ଉଦ୍ଧାର କରିଥିଲେ। ମହିଳାକୁ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି। ଏ ମୁଇଁ ଆମର ସିନାପାଲି ଦମକଳ କେନ୍ଦ୍ରର ୱାଇସି ଇନଚାର୍ଜ ଅଛେ। ଆଜି ସକାଳ ପ୍ରାୟ 6:30 ବଜେ ଗୋଟେ ଝିଅ ଗୋଟେ ଭାସି ଭାସି ଯାଉଥିଲା। ତ ଆମର ଦମକଳ ଅତି ନିକଟରେ, ମାନେ 50ରୁ 60 ମିଟର ଡିଷ୍ଟାନ୍ସରେ ଉଦନ୍ତୀ ବ୍ରିଜଟା ଅଛି। ତ ଲୋକଙ୍କ ଚିତ୍କାର ଶୁଣିକରି ଆମେ ମୋର୍ ସଦଳ ବଳେ, ମୋର୍ ଦଳ ବଳ ନେଇକିରି ମୁଇଁ ବ୍ରିଜ ପାଖକେ ଗଲି। ତ ଦେଖାଗଲା ଯେ ଗୋଟେ ମହିଳା ଗୋଟେ ଭାସି ଭାସି ଯାଉଛି ପାଣିରେ। ତ ଆମେ ସାଙ୍ଗେ ସାଙ୍ଗେ ଆମର ମୋର କର୍ମଚାରୀ, ମୋର ସହକର୍ମୀ ମାନଙ୍କ ସାଙ୍ଗେ ଆମେ ପାଣିରେ ଇଏ ପହଁରି ପହଁରି ଯାଇକିରି ପ୍ରାୟ 1 କିଲୋମିଟର ଡିଷ୍ଟାନ୍ସରେ ତାକେ ଉଦ୍ଧାର କଲୁ। ଉଦ୍ଧାର ଜୀବିତ ଅବସ୍ଥାରେ ଉଦ୍ଧାର କଲୁ। ତାରପରେ ଇଏ ଆଣିକରି ଆମେ ମେଡ଼ିକାଲ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ସ୍ଥାନାନ୍ତରିତ କରିଥିଲୁ। ନେ ଝିଅକେ ପ୍ରାୟ 24 ବର୍ଷ ହଉଛେ, ଆଉ ତାର ସ୍ୱାସ୍ଥ୍ୟ ଅବସ୍ଥା ଡକ୍ଟରଙ୍କର କହିବାର ଅନୁସାରେ ସେ ଭଲ ଅଛେ ଆଉ ସୁସ୍ଥ ଅଛେ। ଏବଂ ଆଜ୍ଞା, ଏଫ୍ ଏମ୍ 680 ସିନାପାଲି ଦମକଳ କେନ୍ଦ୍ରରେ କାର୍ଯ୍ୟରତ ଅଛି ତେଜରାଜ ନିଆଲ। ଆମେ ଡାକିବା ଅନୁସାରେ ଗଲୁ। ଗଲୁ ପରେ ଦେଖିଲୁ ଯେ ଉଦନ୍ତୀ ନଦୀରେ ଜଣେ ଝିଅ ପିଲାଟା ଭାସିକି ଆସୁଛି। ତା ଢେଉ ଏବଂ ସ୍ରୋତ ବେଶୀ ପ୍ରଖର ଥିଲା। ତାପରେ ଆମେ ଯାଇକି ଦେଖିଲୁ। କାଳ ବିଳମ୍ବ ନ କରି ମୁଁ ତାକୁ ଡେଇଁଲି। ଡେଇଁକି ଯାଇକି ଲାଇଫ୍ ବୟ ସାହାଯ୍ୟରେ ମୁଁ ତାକୁ ଧରିଲି। ଧରିଲା ପରେ ଆମ ଷ୍ଟାଫ୍ ସହ ତାକୁ ଉଦ୍ଧାର କଲୁ। ଆମେ ପ୍ରାୟ 4-5 ଜଣ ଯାଇଥିଲୁ। ତାପରେ ମୁଁ କାଳ ବିଳମ୍ବ ନ କରି ଡେଇଁକି ତାକୁ ଯାଇକି ଧରିଲି। ଧରିକି ତାକୁ ଲାଇଫ୍ ବୟ ସାହାଯ୍ୟରେ ତାକୁ ସାଇଡ଼କୁ ଆଣିକି ଆମେ ହସ୍ପିଟାଲରେ ହସ୍ତାନ୍ତର କଲୁ।